ଏହି ଅବସରରେ ବିଡିଓ ପ୍ରସନ୍ନ କୁମାର ପାଟେଲ ଉପସ୍ଥିତ ରହି ନିର୍ମାଣାଧୀନରେ ଥିବା ସ୍ମାର୍ଟ କ୍ଲାସରୁମ୍ ସବୁକୁ ପରିଦର୍ଶନ କରିଥିଲେ ଏହା ପରେ ଛାତ୍ର ଜନତା ଦଳ ବୈଠକରେ ଯୋଗଦେଇ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ସମ୍ବୋଧନ କରିଥିଲେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅବିନାଶ ମହାନ୍ତି ଜିଲ୍ଲା ଯୁବ ସଭାପତି ଆଦିତ୍ୟ ନନ୍ଦ ଜିଲ୍ଲା ଛାତ୍ର ସଭାପତି ଅଜିତ ସାହୁ ବ୍ଲକ ସଭାପତି ନବୀନ ପଣ୍ଡା ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ କଲମ୍ପୁର ଯୁବଜନତା ଦଳ ସଭାପତି ମନୋଜ ନାୟକ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ମୁଣ୍ଡା ଅମୀର ଅଲ୍ଲୀ ସୌମ୍ୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏହି ଅବସରରେ ପରୀକ୍ଷାରେ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା মুখ্যমন্ত্ৰীক মই যা প্ৰপোজা দি অলৰাউণ্ড ডেভলপমেণ্ট অফ হাইস্কুলছ অফ ওডিশা সেই কাৰ্যক্ৰম ট্ৰাঞ্চফৰ্মেচন চলিছে আৰু ট্ৰাঞ্চফৰ্মেশ অফ স্কুল বিষয়ে আচিকি তদাৰক কলো মোৰ কলাহি কলমপুৰ শংকৰ্ষণ বেহেৰা ৰপোৰ্ট সময় লাইভ